ଆଳତି ଚାଲିବାକୁ କହିଲେ ଆଳତି ଶୁଣୁନି ଆଳତି କେତେବେଳେ ଅଛି? 7:30 ଅଛି। ଫିକ୍ସ ଟାଇମ୍ 7:30। ଏବେ ପୂଜା ହୁଏ ସନ୍ଧ୍ୟା ଏବେ ଟାଇମରେ? ପୂଜା ସବୁବେଳେ ପୂଜା ମାଙ୍କର ପୂଜା ସବୁ ଲାଗିଛି। ସେଠି କ'ଣ ଦେହୁରୀ ମାନେ ପୂଜା କରନ୍ତି ମାଙ୍କର ପୂଜା 24 ଘଣ୍ଟା ଚାଲିଛି। ରାତି 10ଟା 9ଟା 10ଟା ପର୍ଯ୍ୟନ୍ତ ବନ୍ଦ। 10ଟା ପରେ ଆଳତି ଟାଇମ ପରେ ବୋଧେ ପୂଜା ହୁଏନି କହନ୍ତି ସତ ନା କଣ? ହଁ ସେତେବେଳେ ଆଳତି ମାନେ ବନ୍ଦ ହେଇକି ତାକୁ ବିଭିନ୍ନ ପ୍ରକାର ବାଦ୍ୟ ବଜେଇକି ଧୂପ ଦେଇକି ମାନେ ଆଳତି କରାଯାଏ। ମାଙ୍କ ଛଣ ବାହାରି ଆଚ୍ଛା ତମେ କେମିତି ଆସିଲ କଣ କେଉଁଝର ଜଣେ କେମିତି ଆସିପାରିବ? କେଉଁଝର ଜଣେ ବସ୍ ବି ଆସିପାରିବ। ବସ୍ ଚାଲିଛି ବସ୍ ଆସିପାରିବ। ଆଉ ଟ୍ରେନ ସୁବିଧା? ଟ୍ରେନର ସୁବିଧା ଅଛି କିନ୍ତୁ ହରିଚରପୁର ଗୋଟେ ଘଟଗାଁ ଆସିବ। ଓହୋ ହରିଚରପୁର ଫେରେ ଘଟଗାଁ ଆସିବ। ହରିଚରପୁର ଘଟଗାଁ ହେଉଛି 17-18 କିଲୋମିଟର ରାସ୍ତା। କେତେ ଟାଇମ ଲାଗୁଛି? ଏଇଟା ଅଧା ଘଣ୍ଟା ରାସ୍ତା ଲାଗିବନି ଆଉ ହରିଚରପୁର ଘଟଗାଁ ଆସିବା ପାଇଁ। ଆଉ କେଉଁଝର ପୁରା କି ଭୁବନେଶ୍ୱର ଜଣେ କିଏ ଆସିଲେ? ଭୁବନେଶ୍ୱର ଆସିବା ପାଇଁ ଗାଡ଼ି ଚାଲିଛି। ଡାଇରେକ୍ଟ ଭୁବନେଶ୍ୱରରୁ କେଉଁଝର ଚାଲିଛି ବସ୍ ଚାଲିଛି। ତ ବସ୍ ଉପରେ ନା ବସ୍ରୁ ଆସିପାରିବ। ବିଭିନ୍ନ ସାଇଡ୍ ଆସୁଛନ୍ତି ବାଲେଶ୍ୱର ଭଦ୍ରକ ସବୁ ସାଇଡ୍ ଲୋକ ଆସୁଛନ୍ତି। ଗାଡ଼ି ସବୁ ପାଣିକୋଇଲି ଓହ୍ଲେଇବେ ପାଣିକୋଇଲି ଆସିବେ ଏଠିକି କେଉଁଝର ଓହ୍ଲେଇବେ କେଉଁଝର ଆସିବେ ଘଟଗାଁକୁ। ଇଆଡ଼େ ପାଣିକୋଇଲି କନେକ୍ସନ୍ ଅଛି ସିଆଡ଼େ କେଉଁଝର ଆମର ଅଛି କନେକ୍ସନ୍ ଆସିବେ ସେମାନେ। ହଉ ଯାଅ ମାଆଙ୍କୁ ଦର୍ଶନ କରିଦିଅ। ଫୋନ ବୋଧେ ଆଲାଉ ଅଛି ନା ନାଇଁ ଫୋନ୍ ଭିତରେ? ଏଲାଉ ହୁଏନି। ଫଟୋ ଫଟୋ ଫୋନ୍ କେଉଁଠି? ନାଇଁ କିଛି ନାହିଁ ଫଟୋ ଉଠାଇବା କିଛି ନାହିଁ। ତାପରେ ଲକର୍ ରୁମ୍ ଅଛି ଫୋନ୍ ରଖିବ ବିଭିନ୍ନ ପ୍ରକାର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମନି ପର୍ସ ଫର୍ସ ସବୁ ରଖିବା ପାଇଁ ଲକର୍ ରୁମ୍ ଅଛି। ସବୁ ପ୍ରକାର ଲୋକଙ୍କର ସୁବିଧା କରାଯାଇଛି। ସେସବୁ ସୁବିଧାରେ ମାନେ ଚାଲେ କୌଣସି ପ୍ରକାର ଅସୁବିଧା ନାହିଁ। ଜୋତା ଷ୍ଟାଣ୍ଡ ମଧ୍ୟ ଅଛି ସୁରକ୍ଷିତ ଭାବରେ ରହିପାରିବ। ହଉ ଯାଆନ୍ତୁ ଦର୍ଶନ କର।